କରିବି କାହାକୁ ପଚାରିବି ଆ ଭାଇ ଅନ୍ଧାରିଆ ଦେଖା ହଉନି କିଛି ଏ ଆ ମଉସାକୁ ଗାଁ ମୁଣ୍ଡରେ ଗୋଟେ କୋଠା ଘର ଆଗରେ ଗୋଟେ କୂଅ କରରେ ଦିଟା ନଡ଼ିଆ ଗଛ ଇରେ ନଡ଼ିଆ ଗଛରେ ପୁଣି କଷି ପଇଡ଼ ଓ ବିୟୁଟିଫୁଲ ଦେଖିଲ ନି କୋଠି ନା ଆଉ ସିଙ୍ଗିଲ ଟ୍ୟାପ ପାଇ ହେଲେ ମଉସା କୁଆଡେ ଗଲେ କି ମଉସା ଆମର ତମ ମଉସା ଯାଉଛି ସେଇଆଡେ ଯାଉଛି ଇଲେ ମୋ ବାପା ଫୋନ କଲେ ହଉ ହ୍ୟାଲୋ ବାପା କଣ କଲେ ଟୋକାଟା ବୟସ ଗୋଟେ କୁড়ি ଆୟୁ ବାପା ଦେଖିବାକୁ ପୁରା ସୁନ୍ଦର ତା ଷ୍ଟାଇଲ ଯେମିତି ତା ସ୍ମାଇଲ ଯେମିତି ହଉ ବାପା ତମେ ଜଲ୍ଦି ଆସ ମୁଁ ଟିକେ ଖେଳ କରିଦିଏ ହଉ ବାପା ରଖୁଛି ଯା ଶଳା ବାପା କଣ କହିଲା ଦେଖିବାକୁ ପୁରା ହ୍ୟାଣ୍ଡସମ୍ ତା ଷ୍ଟାଇଲ ଯେମିତି ତା ସ୍ମାଇଲ ସେମିତି ତା ଷ୍ଟାଇଲ ପୁରା ଅନୁଭବ ଆଉ ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ ଆଉ ତା ମାଡ मते घर को पठेछंती जे मुसे संभाली के तुमको पठेती के ए घर गाड़िया रे जे ए मां तामाने ये सुनते से सा मु आपन को काली नमस्कार सा आइए हेले आपन को पठेती के ठाकुर घर गाड़िया न जे परिचयटा आपन को ए घर को पठेती के मो बापा ओती पर आछिए ताहले तमे न तम मौसा को गोटिए बोली जियो सोला झियो नियो त खाती बाबा बाबा सेरोली कोन होजा नहीं माने मु कोन कहउली कौन कहछ बाता करे ना अछि बाबा बजार जाउछती फेरिले केतेले आधा घंटा लागिवो ओ तो घटे इरे एते समय मु वेट करिनी अरे एते समय वेट करी तो सार मां जाननाती अपेक्षा सार आपण ओते अपेक्षा करता ओ गल्ली आई सार आपण ये अपेक्षा करती सार मु आसी सार कहिला कोन ना अपेक्षार फल मिठा ये मता मिठा फल दबा मु खाइबी तथापि याकू देखिला पर मो मनटा केमिति काहे कोन होई जाउची छळा आजी जाई एते पिला पढेछि कोउती मन पाइ नथिला काटी गुआ घियटा एति बाबा बीरवर कुहाड़ रे
बीणा पानी बिना पानी सा मने बीणा पानी भी सा मने फूल पानी सा से बाळा बोली कहूच ए मोर अधा चली गलाई मो बाप राव नाही आई डोंट लाइक दिस की दे सा आपण मला कामाला काय सुचून केले आपण तिथे सारखंच वेळ सा ये टाकू बस धर पका सा से कोणी धरे पका एका लोक सामने गेला धवाई पका रिपीट कसं नाही नॉट अलाउड रोई जा कोण बोलते कोण सा ସର୍ବତଟା ତମେ ନିଜେ ବନେଇଛ ନା ଦୋକାନରୁ କିଣିକି ଆଣିଛ? ସାର୍ ଆପଣଙ୍କ ମୁଣ୍ଡ ଛୁଚି ଆପଣଙ୍କ ଛାତି ଛୁଚି ତା ତଳରେ ମୁନିଟା ହାତରେ ବନେଇଛି ସାର୍ ଆଜ୍ଞା ସାର୍ ତମ ହାତ ତିଆରି ସର୍ବତ ଏତେ ମିଠା ଆଉ ତମ ସର୍ବତ ଏତେ ମିଠା ଆଉ ସବୁବେଳେ ଦିଶେ ହିସାବ ବୋଉ ରାଖିବ ସତରେ ଆଜ୍ଞା ସାର୍ କହିଲି ସାର୍ ସତରେ ଆଜ୍ଞା ସାର୍ ସର୍ବତ ଦେଲନି ତ ପୁରା ଅମୃତ ଯା ସାର୍ କଣ ନଦେଲ ବିନା ପାଣି ମୋ ବିଣା ପାଣି ନୁହେଁ ସାର୍ ଆଉ ପୁରୀ ପାଣି ହଉ ହେଲା ଇଏ ମା ମୋଠୁ କଳାଟା ନବ କିଏ ତମେ ନା ତମ ବାପା ମୋ ବାପାଙ୍କର ଏତିକି ମାନେ କଣ୍ଠ ମାନେ ଗାଇ ସାର୍ ମୋ ବାପା ଗାଇଲେ ନା ପୁରା ବିଲୁଆ ଭଳିଆ ଶୁଭିବ ସେ ଆପଣଙ୍କ କଳା ନେଇପାରିବେନି ସାର୍ ମୋର ମନ ହବ ଆପଣ ଯଦି ମତେ କଳା ଦେବେ ମନା କଳା ମୁଁ ନେବି ସାର୍ ब्यूटीफुल କଳା ଦେବି ଯେ ମୋ ଛେଚା ସମ୍ଭାଳିବଟି ମାନେ ଏଠି ମୋର ଏ କଳା ଏମିତି କିଳା ଟିକେ ଛେଚା ଅଧିକ ଦରକାର ସାର୍ ଯଦି କାଟିବ କାଟିଯିବ ସାର୍ ଆଜ୍ଞା ଆପଣ ଯେତେ ଦେଲା କଥା ଦିଅ ସାର୍ ମୁଁ ଆଡଜଷ୍ଟ କରିଦେବି କିନ୍ତୁ ମୋତେ କଳା ଦରକାର ସାର୍ ତମେ ଏତେ ଉତ୍ସନ୍ନ ହୁଅନି ଯଦି ତମର କଳା ଦରକାର ତାହେଲେ ଆସୁନ ଯଦି ତମର କଳା ଦରକାର ଆଚ୍ଛା କହିଲ ସାର୍ ମୁଁ ତମକୁ କହିବି କୁମାରଟା ତମେ ଗୀତ ଗାଇବ ହଁ ସାର୍ ଗୋଟେ ଗୀତ ଗାଇଲ ଗୀତ ଗାଇବି ସାର୍ ଆଜ୍ଞା ମୁଁ ହଁ ଗାଇବି ସାର୍ ଏଠି ତମ ଚଏସ ଯାହା ତମେ ସେଇ ଗୀତ ଗାଇବ ମୁଁ ତମର ଧରିବି ସାର୍ କଣ ଧରିବି ସାର୍ ଧରିବି ମାନେ ତମର ସ୍କେଲ୍ ସାର୍ ସ୍କେଲଟା ଉପରେ ରହେ ଆଚ୍ଛା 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 ହଉ, ଠିକ ଅଛି, ସାର୍। ଏଠି ଆପଣ ଧରିଲେ ମୁଁ ଧରିବି ସାର୍ ଏଥର ଦେଖ ମୁଁ ଗାଉଛି ଗାଇବ ସାର୍ ଗାଉଛି ହଉ ଗା ଆପଣ ଉଠିକି ରହିକି ଆପଣଙ୍କ ସାର୍ ନାଇଁ ସେ ହାତଟା ତଳକୁ ହଁ ହଁ ସାର୍ ଗାଉଛି ମାଇଲା ହାଲୋ ଆଖିଟା ମାଇଲା ହାଲୋ ସାର୍ ଏଇଲାନି ପୁରା ପିଚ୍ ହାଇ ହେଇଯାଉଛି ଖାଇଗଲି ମୋ ହାରମୋନିୟମ ତାର ବି ଛିଡ଼ିଯିବ ବୁଝିଲ ତମକୁ ଯେମିତି ଗାଉଛ ଲାଗୁଛ ତ ଏଇନେ କିଏ ମାଇଲା ନାଇଁ ଟିକେ ପ୍ରେମ ସେ ଗାଅ ଧୀରେ ଗାଅ ସାର୍ ଟିକେ ହାଲକେ ଆପଣ ଗାଆନ୍ତୁ ହଁ ମୁଁ ଗାଉଛି ତମେ ଧରିବ ମାଇଲା ଲୋ ଆଖି ଠାର ମାଇଲା ଲୋ ରସିକିଆ
ମିଳୁଛି ଭୁଲ। ଆପଣଙ୍କର ମୁଣ୍ଡରେ ଅଛି ତାର। ଅଛି ସାର୍ କେମିତି ଲାଗିଲା ମୋ ଗୀତ ଆପଣଙ୍କୁ? ଏଠି ଗୀତ ତମ ଗୀତ ପୁରା ଫାର୍ଷ୍ଟ କ୍ଲାସ୍ ନମ୍ବର 1 ବଢିଆ ରାଗରେ ଧଇଲ। ଏଠି ଆଜ୍ଞା ସାର୍। ଆଉ ଟିକେ ପ୍ରାକ୍ଟିସ କଲେ ପୁରା ସାରା ଓଡ଼ିଶାର ନମ୍ବର 1 ହବ। ଆଉ ବିଷୟରେ ପୁରା ଚହଳ ପକେଇବ। ସାର୍ ଆପଣ ବିଶ୍ୱାସ କରିବେନି ଆପଣଙ୍କର ଗୀତ ଗାଇ ଶିଖିଲେ ଆପଣ ମୁଁ ନମ୍ବର 1 ଛାତ୍ରୀ ଦେଖିବି ସାର୍। ହଁ। ଆପଣଙ୍କ ନାଁକୁ ସାରା ବିଦେଶରେ ନାଁ ରଖିବି। ବିଶ୍ୱାସ କର ସେତିକି କରିପାଇଲେ ଖାଲି ତ ଉଠିବ ପଡ଼ିବ ଉଠିବ ପଡ଼ିବ ଉଠିବ ପଡ଼ିବ ଏଠି ପୁରା ଖାଲି ଉଠିବ ପଡ଼ିବ। ପଢିବା କଥାଟି ଆଉ କଣ? କେମିତି ଉଠିବ ସେଇ କଥାଟି କୁହ। ବାପା ସାର୍ ସାର୍ ସାର୍। ଆଜ୍ଞା ନମସ୍କାର। ନମସ୍କାର। ମୁଁ ହେଲି ସଙ୍ଗୀତ ଟିଚର ସାରେଗାମାପା ରଙ୍ଗୀତ ମାଷ୍ଟର ବିପି ସଙ୍ଗୀତ ଟିଚର ବିପି ଟିଚର ମାନେ ମାଷ୍ଟର। ସଙ୍ଗୀତ ଟିଚର ବିପି ଓହୋ। ମାନେ ବୀରବର ପୁହାଣ। ମୋର ଆଜ୍ଞା ଶିକ୍ଷା ଆଉଟ ଅଫ କଣ୍ଟ୍ରି ମାନେ ବିଶ୍ୱାସ କରନ୍ତୁ ବିଦେଶରେ ଇଣ୍ଡିଆନ ଟୋଟାଲ ପୁରା ଫୁଲ ବିଦେଶରେ। ଇଣ୍ଡିଆ ନୁହେଁ କି ଭାରତ ନୁହେଁ ପୁରା ବିଦେଶରେ। ହଁ ବାପା। ଆଚ୍ଛା ତମେ କୋଉ କୋଉ ଦେଶରେ ସବୁ ସଙ୍ଗୀତ ଶିକ୍ଷା ଲାଭ କରୁଛ କହିଲ? କହିବି ଏଇଠି ନାମ୍ବିଆରେ 3 ବର୍ଷ ଜାମ୍ବିଆରେ 3 ବର୍ଷ ହଁ? କଲମ୍ବିଆରେ 4 ବର୍ଷ ହଁ। ରଷିଆରେ 2 ବର୍ଷ ହଁ। ଏବେ ପ୍ରେଜେଣ୍ଟଲି ଓଡ଼ିଶାରେ। ତାହେଲେ ତମ ମା ପେଟରୁ ତମେ ସଙ୍ଗୀତ ଶିକ୍ଷା ଲାଭ କର। ଆଜ୍ଞା ଆଜ୍ଞା ବିଶ୍ୱାସ କରନ୍ତୁ ଓ, ମୁଁ ଜାଣିଛି। ଏଠି ମୋ ମାକୁ ମୋ ବାପା ଯେତେବେଳେ ସଙ୍ଗୀତ ଶିକ୍ଷା ଦଉଥିଲେ ହଁ। ମୋ ବାପା ସଙ୍ଗୀତ ବିଶାରଦ ଥିଲେ ଯେତେବେଳେ ଦଉଥିଲେ ସଙ୍ଗୀତ ଶିକ୍ଷା ଓଡ଼ିଶୀ ଶୁଣିଲା ଛାନ୍ଦ ଶୁଣିଲା ସବା ବିଦେଶୀ କଥା କହିଲା ବେଳକୁ ଶୋଇ ପଇଲା। ତେଣୁ ମୁଁ ବାଧ୍ୟ ହେଇକି ଆଜ୍ଞା ବିଦେଶ ଯାତ୍ରା କଲି ଆଉ କରିବି କଣ ମୁଁ ବାଧ୍ୟ ହେଇ ବିଦେଶ ଯାତ୍ରା କଲି। ବାପା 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 ମୁଁ ସାରଙ୍କ ପାଖରୁ ସଙ୍ଗୀତ ଶିଖିବି। ଓହୋ ତୁ ଏତେ କାହିଁ ଛାନିଆ ହେଇକି ପଡୁଛୁ ମାରା କହ। ତୁ କେମିତି ସାରା ଓଡ଼ିଶାରେ 1 ନମ୍ବର ହବୁ ମୁଁ ସେଇ କଥାଟି ଚିନ୍ତା କରୁଛି। ଆଚ୍ଛା ସାରେ ମୋ ଝିଅର ଟେଷ୍ଟ କଲେଣି? ଟେଷ୍ଟ କଲିଣି ମାନେ ଆପଣଙ୍କ ଝିଅ କହୁଛି ଏ? କି ଟେଷ୍ଟ ଆପଣଙ୍କ ଝିଅର ସବୁ ମିଠା। କଣ କହିଲ? ପୁରା ମିଠା ମାନେ? ମାନେ ଆପଣଙ୍କ ଝିଅର ଭଏସ ବି ମିଠା ହାତ ତିଆରି ସର୍ବତ ବି ମିଠା ଆଉ ଆପଣଙ୍କ ଝିଅ ତ ଭଏସ ସହ କଳାରେ ବି ନମ୍ବର 1 ଆଉ ମୋଠୁ ଶିକ୍ଷା ନେଲେ ଏ ପୁରା ନମ୍ବର 1 ହେଇକି ବାହାରିବ ପୁରା ଭାରତ ନୁହଁ ବିଦେଶରେ ନମ୍ବର 1 ହେଇକି ବାହାରିବ। ସାର୍ ଆଜ୍ଞା ଆଉ ଡେରି କରୁଛନ୍ତି କାହିଁକି? ଆଜ୍ଞା ଆଜ୍ଞା ଆପଣ ଯେତେ ଲୋଡ଼ ଦବା କଥା ଦିଅନ୍ତୁ। ମୋ ଝିଅ ନିଶ୍ଚୟ ସମ୍ଭାଳି ନବ। ଏଠି ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ନା। ଆପଣଙ୍କ ଝିଅକୁ 3 ମାସେ ନାମ୍ବିଆ 4 ମାସେ କଲମ୍ବିଆ 6 ମାସେ ରଷିଆନ ଦେଇକି ପୁରା ଡିଗ୍ରୀ ସାର୍ଟିଫିକେଟ ହାତରେ ଧରେଇ ଦେବି। ହଁ ଠିକ। ଆଜ୍ଞା ଆପଣଙ୍କ ଝିଅର ସବୁ ଠିକ ଠାକ ଅଛି ଆଚ୍ଛା। ପିଚ୍ ଠିକ ଅଛି ସ୍କେଲ ଠିକ ଅଛି। ହଁ। ଏଠି ମୁଁ ଆସୁଛି ମା ସପ୍ତାହରେ ଆଗାମୀ ସପ୍ତାହରେ ଆସିବି ଟିକେ ପ୍ରାକ୍ଟିସ କରୁଥିବ ମୁଁ ଆସୁଛି। ସାରେ ସାରେ ଆପଣ ଜମାଟା ବର୍ଷେ ହବ ରହି ମୋର ଖାଇବା ପିଇବା ଆଉ କିଛି ଅଭାବ ନାହିଁ। ବର୍ଷେ ଖଣ୍ଡେ ରହିଯାଆନ୍ତୁ ସଙ୍ଗୀତ ଶିକ୍ଷା ଦେଇ। ସାର୍ ମୋ ବାପା ଠିକ କହୁଛନ୍ତି ସାର୍। ଆପଣ ଏଇଠି ରୁହନ୍ତୁ ମୁଁ ପ୍ରତିଦିନ ନୂଆ ନୂଆ ଭେରାଇଟିର ଖାଇବା ରୋଷେଇ କରିକି ଦେବି ସାର୍। ଖାଇବା ତ ନେଇକି ବଇଛି। ସାର୍ ଆଉ କଣ କରିଦେଲେ କି? ନାଇଁ ନାଇଁ ଭେରାଇଟି ଭେରାଇଟି ତ ମୁଁ ନେଇକି ବଇଛି ଖାଇବାକୁ। ଏଠି ଶୁଣ ଆଉ ଯଦି କହୁଛ ମୁଁ ଆସନ୍ତା କାଲି ମୋ ବେଗ ପତ୍ର ବି ଧରିକି ଆଉଛି ସେଇଠି ଗାଦି ମାରି ସାର୍ ସାରେ ଆସୁଛି ମଉସା। ସାରେ ନମସ୍କାର। ଆଉ ଯିବା କଥା କହନ୍ତୁ। ନାଇଁ, ନାଇଁ। ବର୍ଷ
ଅବିକା ସାର୍ ମୁଁ ଆପଣଙ୍କ ଝିଅକୁ ଯାହା ଶିଖେଇବା କଥା ଶିଖେଇଛି ବ୍ୟାଗ ବସ୍ତାରେ ଧରିକି ଆସିଲେ ସିନା ରହିବି ଯାଉନି ନମସ୍କାର